Welcome to my ନମସ୍କାର channel. ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଥିବା ଆଜି ଏକ ସୁନ୍ଦର ଏବଂ ନୂଆ ରେସିପି, ଯାହାକି ମାତ୍ର 10 ମିନିଟରେ ବନେଇବା ଚାଉଳ କ୍ଷୀରି। ସେଥିପାଇଁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ତାହା ମୁଁ ଟାଇପ୍ କରିଦେଇଛି ଭିଡ଼ିଓରେ। ପ୍ରଥମେ ଏକ ପ୍ରେସର କୁକର୍ ମୁଁ ନେଇଥିଲି। ପ୍ରେସର କୁକର୍ରେ ଅଳ୍ପ ଘିଅ ଏବଂ ଚିନି ଦେଇଥିଲି। ତାପରେ ଧୋଇ ରଖିଥିବା ଚାଉଳକୁ ଦେଇ ତାକୁ 2ଟା ସିଟି ଲଗାଇ ଦେଇଥିଲି। ତାପରେ ଆଉ ଏକ ଡିସ୍ରେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେଇଥିଲି ଏବଂ ସେଥିରେ 2 ଲିଟର କ୍ଷୀର ଏବଂ 200 ଗ୍ରାମର ଅମୁଲକୁ ନେଇଯାଇଥିଲି। ତାପରେ ପ୍ରେସରରୁ କାଢ଼ି ଦେଇକି ଚାଉଳଟା ଆଡ଼୍ କରିଦେଇଥିଲି। ଦେନ୍ କିଛି ସମୟ ଏହାକୁ ହାଇ ଫ୍ଲେମ୍ରେ ଏମିତି ଚଲେଇବା। ଦେଖନ୍ତୁ, ଏହାପରେ ମୁଁ 2 କପ୍ ଚିନି ଆଡ଼୍ କରିଦେଇଥିଲି। ଦେଖନ୍ତୁ କେମିତି ଏତେ ଜଲ୍ଦି ସହଜରେ